ସଂସ୍କୃତି ଓ ଧର୍ମ ପରମ୍ପରାରେ ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କିମ୍ବଦନ୍ତୀ ଅନୁସାରେ ଶକ୍ତି ସ୍ୱରୂପା ସାବିତ୍ରୀ ନିଜର ଭକ୍ତି ଓ ସତୀତ୍ୱ ବଳରେ ତାଙ୍କ ମୃତ ସ୍ୱାମୀ ସତ୍ୟବାନଙ୍କ ଜୀବନ ମଧ୍ୟ ଯମରାଜଙ୍କ ଠାରୁ ଫେରାଇ ଆଣିପାରିଥିଲେ। ତେଣୁ ତାଙ୍କୁ ଦେବୀ ରୂପେ ପୂଜା କରାଯାଏ। ଏହି ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ପାଳିତ ହୋଇଥାଏ। ଏହି ଦିନ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରି ଲକ୍ଷ୍ମୀନାରାୟଣ ଓ ମା ସାବିତ୍ରୀଙ୍କୁ ପୂଜା ଆରାଧନା କରି ଉପବାସ ରଖନ୍ତି। ପୂଜାବିଧି ବିଷୟରେ କହିବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ। ପୂଜାରେ ଏହି ସବୁ ନୀତି ନିୟମ ମନ୍ତ୍ର ଇତ୍ୟାଦିର ମହତ୍ତ୍ୱ ନିଶ୍ଚୟ ଅଛି, କିନ୍ତୁ ସର୍ବପ୍ରଥମେ ମନରେ ଭକ୍ତି ଥିବା ଦରକାର। ଜଣେ ଭକ୍ତ ପୂଜା କଲାବେଳେ ଟିକିନିକି ନୀତି ନିୟମ ମାନୁଛି କି ନାହିଁ, ସେ ସବୁର ହିସାବ ଭଗବାନ ରଖନ୍ତି ନାହିଁ। ତେଣିକି ଜଣଙ୍କୁ ମନ୍ତ୍ର ଆସୁଥାଉ ବା ନ ଆସୁଥାଉ, ପୂଜାବିଧି ଜଣାଥାଉ ବା ନଥାଉ, ସେ ଯଦି ଭକ୍ତି ଓ ନିଷ୍ଠାର ସହିତ ପୂଜା କରିଥାଏ, ତେବେ ଭଗବାନ ତାର ପ୍ରାର୍ଥନା ନିଶ୍ଚୟ ଶୁଣନ୍ତି। ତେବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ ଘରେ କିପରି କରିପାରିବେ। ଏହି ପୂଜା ପ୍ରଭାତ କାଳରେ କରିବା ଉଚିତ। ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ହଳଦୀ ଲଗାଇ ସ୍ନାନ କରିବେ, ପୂଜା ସ୍ଥାନକୁ ଧୋଇ ଶୌଚ କରିବେ ଓ ଯଥାସ୍ଥାନରେ ପଞ୍ଚମୁରୁଜ ପକାଇବେ। ପୂଜା ସ୍ଥାନରେ ଯେଉଁଠି କଳସ ବସାଇବେ ସେଠି ଅଳ୍ପ ଧାନ ଥୋଇ ଗୋଟେ ଜଳପୂର୍ଣ୍ଣ ଲୋଟା ତା ଉପରେ ରଖିବେ। 7 କିମ୍ବା 9ଟି ପତ୍ର ଥିବା ଆମ୍ବ ଡାଳ ସେହି କଳସ ଉପରେ ଦେବେ ଓ ତା ଉପରେ ଏକ ନାସି ଲଗା ପଇଡ଼ ଥୋଇବେ। ପଇଡ଼ ନଥିଲେ ଗୋଟା ଗୁଆ କିମ୍ବା କଦଳୀଟିଏ ଥୋଇ ମଧ୍ୟ ପୂଜା କରିପାରିବେ। କଳସରେ ଚନ୍ଦନ ସିନ୍ଦୁର ଲଗାଇ ଆଲୋକନା ଓ ଫୁଲ ଚଢ଼େଇବେ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦୋ ଭବଂ। ଓಂ ବାବା ଗଣପତାୟ ନମଃ। ଓಂ ବାବା ବିଘ୍ନେଶାୟ ନମଃ। ଓಂ ବାବା গণপতায় নমঃ। ওম ঘটদেবতায় স্বাহা। ওম ঘটদেবতায় স্বাহা। ওম ঘটদেবতায় স্বাহা। ତାପରେ କଳସ ସାମ୍ନାରେ ଏକ ଅଖଣ୍ଡ ଦୀପ ବସାଇବେ। ମନେ ରଖନ୍ତୁ, ପୂଜାରେ ଦୀପକୁ ଭୂଇଁ ଉପରେ ରଖିବା ପୂର୍ବରୁ ଟିକେ ହଳଦୀ ମିଶା ଅରୁଆ ଚାଉଳ ତା ତଳେ ଦେବେ ଓ ତା ଉପରେ ଦୀପକୁ ବସାଇବେ। নম গণেশ বিঘ্নেশ গিরিজানন্দন প্রভু মম বিঘ্ন বিনাশায় সর্বসিদ্ধি প্রদো ভবং। ওম গণপতায় নমঃ। ওম বাবা বিঘ্নেশায় নমঃ। ଏବେ ଖଟୁଲିରେ ଲକ୍ଷ୍ମୀନାରାୟଣଙ୍କୁ ବସାଇ ହଳଦୀ ପାଣିରେ ସ୍ନାନ କରାଇବେ। ଏକ ପାତ୍ରରେ ପାଣି ନେଇ ସେଥିରେ ଗଙ୍ଗା ଜଳ, ହଳଦୀ ଗୁଣ୍ଡ, ଅଗରୁ, କର୍ପୂର, ଗୋଲାପ ଜଳ, ଚନ୍ଦନ ମିଶାଇ ଦୁବ ଘାସ ଦ୍ୱାରା ଲକ୍ଷ୍ମୀନାରାୟଣଙ୍କୁ ସ୍ନାନ କରାଇବେ।
पद्मनाभं सुरेशं विश्वधरं गगनसदृशं मेघवर्णं चंदन और सिंदूर लगेई देबे। लक्ष्मीकान्तं कमलनयनं योगिविध्यानगम्यं वन्दे विष्णुभवभयहरं सर्वलोकैकनाथम्। ॐ लक्ष्मीं क्षीरसमुद्रराजतनयं शृङ्गधनेश्वरीं दशरथ समस्त देववनितं लोकैकपतिपङ्कुरं श्रीमन्मन्दकटाक्षलब्धप्रियपरमेन्द्रं गङ्गाधरं त्रान्तिलोककुटुम्बिनीं सरसिजं वन्दे मुकुन्द प्रियमम्। ॐ मां लक्ष्मीदेवी नमः। ॐ मां लक्ष्मीनारायण या परे लक्ष्मीनारायण को फूल चढ़े सजाई देबे। ॐ मां लक्ष्मीनारायण देवतायो नमः। ॐ मां लक्ष्मी। सावित्री पूजा रे लक्ष्मीनारायण सहित तुलसी मध्य पूजा पाती। तेणु लक्ष्मीनारायण खटुली पाखरे तुलसी गछटे मध्य आनी बसैबे एवं जल दान करिबे। चारिपाशे चारि योगी बसिଛନ୍ତି मध्य बसे वसुंधरा सत्य युगे नाम सत्यवती त्रेता युगे मालती द्वापर युगे नाम त्रिपुरा कଳି युगे वृंदावती तुलसीर माल तुलसीर दल तुलसी भूषण होई तुलसी मूल लय लगेले नीलचक्र दिशुथाई मूले तोर गंगा टाले तोर विष्णु पत्रे देवतांक वास तोपत्र पड़िले मन होई कहई बोलग दास। ओम मां वृंदावती देवी नमः। फूल चढ़ेबे चंदन सिंदूर लगेई देबे। तापरे एक नाली सालुकना रे 2 ବା 4ଟି नाली शंखा बांधी तुलसी को अर्पण करिबे। एबे फूल चढ़ेबे। एबे खटुली उपरे शिड़ को थोई प्रथमे अँगळा बटा और हलदी पानी रे स्नान करेइबे। तापरे हलदी बटा को तिल उपरे थापी थापी मां सावित्री को मुह बढ़िबे। फूल दे मां को सजेइबे। पंचामृत रे मध्य सबु देवादेवी को स्नान करेइबे। स्वाहा। ओम मां लक्ष्मीनारायण देवताय नमः। ओम मां सावित्री देवी नमः। ओम मां लक्ष्मीनारायण देवताय चंदन सिंदूर लगेई देबे। ओम मां सावित्री देवी नमः। मां सावित्री नारे दीपटे बसैबे। एबे पूजा थाली सजेइबे। सेथिरे नुआ साड़ी सिंदूर डब्बा नाली शंखा चूड़ी अलता बोतल को पूजा कला परे आमे तो पादरे पिंधि परिबा नहीं। तेणु पाट अलता मां को पाखरे पूजा हुए। टीपा कजल नेल पॉलिश दर्पण
କାଠପାନିଆ, ହରିଡ଼ା, ବାହାଡ଼ା, ଅଁଳା, ଗୁଆ, ଖଣ୍ଡ ହଳଦୀ ଓ ଅଗରୁ ରଖିବେ। ସେହିପରି ଭୋଗ ଥାଳିରେ 11ଠୁ 21 ପ୍ରକାର ଫଳଦ୍ରବ୍ୟ ଲାଗି ହୁଏ, ଯଥା ନଡ଼ିଆ, କଦଳୀ, ଖଜୁରୀ, କମଳା, ଆତ, ପିଜୁଳି, ଅଙ୍ଗୁର, ଡାଳିମ୍ବ, କନ୍ଦମୂଳ, କାକୁଡ଼ି, ଆମ୍ବ, ସେଉ, ସପୁରୀ ଓ ଗଜାମୁଗ ଇତ୍ୟାଦି ଭୋଗ ହୁଏ। ଏବେ ପୂଜା ଥାଳିରେ ରହିଥିବା ହରିଡ଼ା, ବାହାଡ଼ା, ଅଁଳା, ଗୁଆକୁ ହଳଦୀ ପାଣିରେ ଧୋଇ ଲକ୍ଷ୍ମୀନାରାୟଣଙ୍କ ପାଖରେ ରଖିବେ। ବ୍ରତଟିକୁ ମଧ୍ୟ ହଳଦୀ ପାଣିରେ ଧୋଇ ଲକ୍ଷ୍ମୀନାରାୟଣଙ୍କ ପାଖରେ ଥୋଇବେ। ସେହିପରି ଅନ୍ୟ କେତୋଟି ପୂଜା ସାମଗ୍ରୀ ଯେମିତିକି ଦର୍ପଣ, କାଠପାନିଆ, ପାଟ ଅଳତା, ଖଣ୍ଡ ହଳଦୀ, ସିନ୍ଦୁର ଡବା, ନାଲି ଶଙ୍ଖା, ଚୁଡ଼ି ଇତ୍ୟାଦିକୁ ଲକ୍ଷ୍ମୀନାରାୟଣ ଓ ମା ସାବିତ୍ରୀଙ୍କ ପାଖରେ ରଖିବେ। ସେମିତି ଅଗୁରୁକୁ ମଧ୍ୟ କଳସ ଉପରେ, ଲକ୍ଷ୍ମୀନାରାୟଣଙ୍କ ଉପରେ, ମା ସାବିତ୍ରୀଙ୍କ ଉପରେ, ତୁଳସୀଙ୍କ ଉପରେ ଛିଞ୍ଚିବେ। ଲକ୍ଷ୍ମୀନାରାୟଣ ଓ ମା ସାବିତ୍ରୀଙ୍କୁ କଜଳ ଲଗେଇଦେବେ। ଏବେ ଭୋଗ ଲଗେଇବେ। ପ୍ରଥମେ କଳସ ଭୋଗ, ତାପରେ ଲକ୍ଷ୍ମୀନାରାୟଣ, ମା ସାବିତ୍ରୀ ଓ ମା ତୁଳସୀଙ୍କ ନାଁରେ ଭୋଗ ଲଗେଇବେ। ओम बाबा गणपताय स्वाहा, ओम बाबा विघ्नेश्वराय स्वाहा, ओम बाबा गणपताय स्वाहा। ओम सावित्री देवी नमः, ओम लक्ष्मीनारायण देवताय नमः, ओम सावित्री देवी नमः, ओम लक्ष्मीनारायण देवताय नमः, ओम सावित्री देवी नमः, ओम सावित्री देवी नमः, ओम सावित्री देवी नमः। ଭୋଗ ଲଗେଇଲା ପରେ ସାବିତ୍ରୀ ବ୍ରତ କଥା ପଠନ କରିବେ। ବ୍ରତ କଥା ବନ୍ଦଇ ଦେବ ନାରାୟଣ, ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ, ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖାପଣେ, କୁହ ହେ ଜଗତ ଗୋସାଣୀ, ଜଗତ ହିତେ ଦୟା ବହି, ଶ୍ରୀବ୍ରତ କଲେ ନାରୀମାନେ, ହୋଇବେ ସୁଖୀ ସବୁଦିନେ, ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ସୁଚୁ ଖେଳୁଥିବ, ସୌଭାଗ୍ୟବତୀ ଧନପତି ହେବେ ସେ ପତି ବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ, ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମତେ ସାର, ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ, ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ନୂଆ ସତୀ ସେହି, ସେ ଦିନେ ଏ ବ୍ରତ ହୁଅଇ,
ରଥର ହାଣି ହେମନ୍ତ ଦିନ ମାସ ଗଲା ପୁନଶ୍ଚ ଜ୍ୟେଷ୍ଠ ମାହେରାମ ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ ପ୍ରଭାତୁ ସ୍ନାନ ସାରିଲେ ଘର ଅଗଣା ସୂର୍ଯ୍ୟ କଲେ ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଖରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରି ଦୁବରେ ବର କୋଳି ପତ୍ର ରଚିଲେ ସାତ କେରି ମାତ୍ର ହଳଦୀ ରଙ୍ଗେ ନବସୂତା ସାତ ପ୍ରିୟରେ କଲେ କୁନ୍ଥା ରଚିଲେ ଗଣ୍ଠି ସାତ କୋଟି ଲକ୍ଷ୍ମୀ ନାରାୟଣେ ସମର୍ପି ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିକ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମଥୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ ସ୍ୱାମୀ ସಮೇତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭ୍ୟଙ୍କୁ ପ୍ରସାଦ ବାଣ୍ଟିଲେ ସୁଚିତେ ଫଳାହାର କଲେ ଏବ୍ରତ ଆଚରି ଶେଷ ହୋଇଲେ ଶତ ପୁତ୍ରବତୀ ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ ସଦବା ନାରୀ କେହି କେବେ ଓଷା ଆରମ୍ଭିବେ ଯେବେ ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି କୃଷ୍ଣଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତ ହେଲା ପ୍ରଥମ ସାବିତ୍ରୀ ଉଷା କଥା ଏହି ସତ୍ୟ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେଲେ ଜାଣ ସାବିତ୍ରୀ ଉଷା କଥା ସେ ପଠନେ ଶ୍ରବଣେ ସନ୍ତୋଷ ଚିତ୍ତଗ୍ନି ବେଶୀ ବିଷ୍ଣୁପାତି ଅଲେଖ କଲେ ଗୀତ ଛନ୍ଦେ ଓಂ ଶାନ୍ତି ବିଷ୍ଣୁ ଶାନ୍ତି ଲକ୍ଷ୍ମୀ ଶାନ୍ତି ସତ୍ୟ ଶାନ୍ତି ଶାନ୍ତି ହି ଶାନ୍ତି ହି ଶାନ୍ତି ବ୍ରତ କଥା ପଢ଼ିଲା ପରେ ଧୂପ ଓ ଝୁଣା ଆଳତି ତାପରେ ଦୀପ ଆଳତି କରିବେ। परित्राणपरणे सर्वशास्त्रे हरिदेवी नारायणी नमस्तुते ओम लक्ष्मी नारायण देवताय नमः ओम सरस्वती देवी नमः ओम लक्ष्मी नारायण देवताय नमः ओम सरस्वती देवी नमः ओम लक्ष्मी नारायण देवताय नमः पुष्पांजलि देवी नंदन प्रभु मम विघ्न विनाशाय सर्वसिद्धिप्रदो भवम् ॐ नमो गणेश विघ्नेश गिरिजानन्दन प्रभो मम विघ्न विनाशाय सर्वसिद्धिप्रदो भवम् ॐ नमो गणेश विघ्नेश गिरिजानन्दन प्रभो मम विघ्न विनाशाय सर्वसिद्धिप्रदो भवम् ॐ गणपताय नमः पद्मनाभं श्रीशं विश्वधरं गगनसदृशं मेघवर्णं शुभंगं लक्ष्मीकान्तं कमलनयनं योगिध्यानगम्यं वन्दे विष्णुं भवभयहं सर्वलोकैकनाथम् ॐ लक्ष्मी क्षीरसमुद्राजतनयं श्रृङ्गाजय श्रीङ्गासमस्तदेववनितं देवदीपं क्रान्तिमन्मन्दकटाक्षलब्धव्यं ब्रह्मेन्द्रं गङ्गाधरं त्रां त्रिलोककुटुम्बिनी सरसिजं वन्दे मुकुन्दाभ्यामम् ॐ लक्ष्मीनारायण देवताय स्वाहा ॐ लक्ष्मीनारायण देवताय
ଠାକୁରଙ୍କ ପାଖରେ ଥୁଆ ହୋଇଥିବା ବ୍ରତକୁ ଆଣି ଲକ୍ଷ୍ମୀନାରାୟଣଙ୍କ ନାଁରେ 7 ଗୋଟି ଗଣ୍ଠି ଦେବେ। ତାକୁ 7ଟି ଦୁବ, 7ଟି ବରକୋଳି ପତ୍ର ଓ 7ଟି ନିଖୁଣ ଅରୁଆ ଚାଉଳ ଦାନା ସହିତ ନିଜ ଡାହାଣ କାନ୍ଧରେ ବାନ୍ଧିବେ। ପୂଜା କରିଥିବା ଶାଢ଼ୀ, ସିନ୍ଦୁର, ଟିପା, ଚୁଡ଼ି ଓ ଶଙ୍ଖା ଇତ୍ୟାଦିକୁ ଲକ୍ଷ୍ମୀନାରାୟଣ ଓ ମା ସାବିତ୍ରୀଙ୍କୁ ଛୁଆଇବେ ଓ ସମସ୍ତ ଜିନିଷ ଉପରେ ଦୁବ ଅରୁଆ ଚାଉଳ ପକାଇବେ। ଶେଷରେ ସେହି ପୂଜା ହୋଇଥିବା ଶାଢ଼ୀ, ସିନ୍ଦୁର, ଟିପା, ଚୁଡ଼ି ଓ ଶଙ୍ଖାକୁ ପିନ୍ଧି ଗୁରୁଜନମାନଙ୍କୁ ଓ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବେ ଓ ସମସ୍ତଙ୍କୁ ଭୋଗ ବାଣ୍ଟିବେ, ନିଜେ ମଧ୍ୟ ଭୋଗ ପାଇବେ। ସନ୍ଧ୍ୟା ହେବାର କିଛି ମୁହୂର୍ତ୍ତ ପୂର୍ବରୁ ସନ୍ଧ୍ୟା ଆଳତି କରି କଳସକୁ ଟିକେ ଘୁଞ୍ଚେଇ ଦେବେ ଓ ମା ଲକ୍ଷ୍ମୀନାରାୟଣଙ୍କୁ ତାଙ୍କ ସ୍ଥାନରେ ପୁନର୍ବାର ବସେଇବେ। ପରିତ୍ରାଣ ପରଣେ ସର୍ବଶାସ୍ତ୍ରୀ ହରି ଦେବୀ ନାରାୟଣୀ ନମସ୍ତେ।